ଖବରେ ଦୁର୍ଦ୍ଦଶା। ଦୁର୍ଦିନରେ ଚାରି ଆଦିବାସୀ ଗ୍ରାମବାସୀ ଅଭିଶପ୍ତ ପାଲଟିଛି ନୀଲିଙ୍କ ପତର ଗାଁ। ଦୀର୍ଘ 23 ବର୍ଷର ସ୍ଥିର ରାଜ୍ୟ ସରକାର ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ଚଲା ରାସ୍ତା ହୋଇପାରି ନାହିଁ। ବିଜୁଳି ଓ ପାଣି କଥା ନ କହିବା ଆହୁରି ଭଲ ହେବ। ଆସନ୍ତୁ ସ୍ଥିତି ଅନୁଧ୍ୟାନ କରିବା ଗାଁ ପରିସର ମଧ୍ୟରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିପନ୍ଥ ବ୍ଲକ ଅନ୍ତର୍ଗତ ଚାରି ଗାଁ ଆଜି ବି ବିକାଶ ଠାରୁ ବହୁ ଦୂରରେ। ସରକାରଙ୍କ ରେକର୍ଡ ଅନୁସାରେ ଏଠି 60ଟି ନିପଟ କୁଟିଆ ଆଦିବାସୀ ପରିବାର ରହୁଛନ୍ତି। ନା ଲାଗିଛି ଆଧୁନିକତାର ଛିଟା, ନା ପହଞ୍ଚିଛି ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ବାସ୍ନା। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା, ପାଖାପାଖି 5 କିଲୋମିଟର ଦୂର ଅତିକ୍ରମ କରିବା ପରେ ଦେଖାଯାଇଥିଲା ନୀଲିଙ୍କ ପତର, ପୁକୁଝିଲା, ପଲମ ଓ ବଲମ। ତୁମୁଡ଼ିବନ୍ଧ ସଦର ମହକୁମାଠାରୁ ମାତ୍ର 6.5 କିଲୋମିଟର ଦୂରରେ ଏହି ଚାରି କୁଟିଆ ଆଦିବାସୀ ଗାଁ। ନା ଅଛି ରାସ୍ତା, ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା। ଗାଁରେ ଆଜି ଯାଏ ଗୋଟିଏ ବି ନଳକୂପ ନାହିଁ। ଗାଁ ନିକଟସ୍ଥ ନାଳ ପାଣିରୁ ଶୋଷ ମେଣ୍ଟାଉଛନ୍ତି ଲୋକେ। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟତ୍ରୀମାନେ ବହୁ କଷ୍ଟରେ ଯିବା ଆସିବା କରନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା ବି ଠିକ ଭାବେ କହିପାରୁନାହାନ୍ତି ସ୍ଥାନୀୟ ଲୋକେ। ରାସ୍ତା ମାଟିରେ ମୁଁ ସବୁବେଳେ ଚାଲା ଆସା କରୁଛି। ମୋର ଏଥିରେ ମୁଁ ଏତେ ପରିଶ୍ରମ କରିବି, ଘାଟି ପାହାଡ଼ ଚଢ଼ି କରି ମୁଁ ବିଜନେସ୍ କରୁଛି ଆଜ୍ଞା। ହେଲେ କେଉଁ ଦିନ ଗୋଟେ ରାସ୍ତା ନାହିଁ, କେଉଁ ଦିନ ଗୋଟେ ଘାଟ ନାହିଁ। ଚାରି ଖଣ୍ଡ ଗାଁର ଅଛନ୍ତି, ସେମାନେ କେଉଁ ଦିନ ରାସ୍ତା ନାହିଁ। 2016 ଆଜି ପର୍ଯ୍ୟନ୍ତ ଏହି ରାସ୍ତାରେ ଯିବା ଆସିବା କରୁଛି। ଯେଉଁ ରାସ୍ତା ଥିଲା ସେ ରାସ୍ତା ହିଁ ଅଛି, ଯାହା ଆମର MDM ବିଷୟରେ ତ ଯେମିତି ଆମେ ମୁଣ୍ଡେଇ ନେବାକୁ ପଡ଼ୁଛୁ ବା ଲୋକ ଲଗେଇକି ନେବାକୁ ପଡ଼ୁଛି, ସେଇଟା ବହୁତ କଷ୍ଟର କଥା। ବିକାଶ ଏଠି ପାଲଟିଛି ଉପହାସ। ନିରୀହ ଆଦିବାସୀମାନେ ରହୁଛନ୍ତି ଏହି ଅପହଞ୍ଚ ଅଭିଶପ୍ତ ଗାଁରେ। ଆଜି ବି ଏହି ଚାରି ଗାଁରେ ପ୍ରଶାସନର ପାଦ ପଡ଼ିନି। ତେବେ ଦୀର୍ଘ ଦିନର ଏ ସମସ୍ୟା କିପରି ସମାଧାନ ହୋଇପାରିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ତୁମୁଡ଼ିବନ୍ଧ ବିଡିଓ। ତୁମୁଡ଼ିବନ୍ଧ ବ୍ଲକର ଯେଉଁଟା ତୁମୁଡ଼ିବନ୍ଧ ହେଡ଼କ୍ୱାର୍ଟର ପଞ୍ଚାୟତ, ସେଥିରେ ବଲମ ପଲମ ନିଲିଙ୍ଗ ପଦର ତାଡ଼େ 4-5ଟା ଗାଁ, ତାକୁ ଫରେଷ୍ଟ ହାମଲେଟ୍ ବୋଲି କୁହାଯାଉଛି, କିନ୍ତୁ ରେଭିନ୍ୟୁ ଭିଲେଜ୍ରେ ଅଛି। ଆମେ ଜାଣିଲା ବେଳଠାରୁ ସେ ଗାଁକୁ ରାସ୍ତା ନାହିଁ, ଚାଲି ଚାଲି ଲୋକ ଯାଉଛନ୍ତି, ପୁରା କୁଟିଆ ଆଦିବାସୀ ଲୋକ ସେଠି ରହୁଛନ୍ତି। ଏପର୍ଯ୍ୟନ୍ତ ଏ ସରକାର 22 ବର୍ଷ ଶାସନ ଭିତରେ କେବେ ଗୁରୁତ୍ୱ ଦେଲେ ନାହିଁ, କିଛି ନାହିଁ। ସେପଟ କିଛି ଆମର PWD ମାଧ୍ୟମରେ ଏଇ ରାସ୍ତା ହିଁ କରାଯାଇଥିଲା, କିନ୍ତୁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡର୍ରେ ଆସୁଛି, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗ ଟିକେ ମିଳୁନାହିଁ। ତେଣୁ ଫରେଷ୍ଟ କ୍ଲିୟରାନ୍ସ ଆସିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଆସିଲେ ଆମେ ତାକୁ ଏ ଗାଁରେ ଆଜି ପର୍ଯ୍ୟନ୍ତ ପ୍ରଶାସନର ପାଦ ପଡ଼ି ନାହିଁ। ଏବେ ବି ଗାଁକୁ ସଂଯୋଗ ହୋଇପାରୁନି, ଖଣ୍ଡିଏ ପକ୍କା ରାସ୍ତା। ଆଜି ବି ନିର୍ଭର କରୁଛନ୍ତି ନଦୀ ଜଳ ଉପରେ। ସରକାରଙ୍କର ଗୋଟିଏ ନଳକୂଅ ବି ଗାଁରେ ଦେଖିବାକୁ 7 ସପନ ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ କେବେ ସରକାର ଏ ଗାଁ ଉପରେ ପ୍ରାଧାନ୍ୟ ଦେଉଛନ୍ତି? ତୁମୁଡ଼ିବନ୍ଧ ନୀଲିଙ୍ଗପଦର ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।